ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟ, କିଛି ନ ଜାଣି ସମସ୍ତ ବିଷୟ ତଥ୍ୟକୁ ପୁଙ୍ଖାନୁପୁଙ୍ଖ ଭାବେ ନ ଜାଣି କ'ଣ ନା ନିଜର ଓପିନିଅନ୍, ଯେଉଁ ଆପଣଙ୍କ ମତ ଦେବା, ସେଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ଛୋଟ କାହାଣୀ ମାଧ୍ୟମରେ ମୁଁ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି। ଗୋଟିଏ ରାଜ୍ୟରେ ଜଣେ ରାଜା ଥାଏ। ସେ ପ୍ରତ୍ୟେକ ଦିନ ସେ ତା'ର ରାଜବାଟୀରେ 100 ବ୍ରାହ୍ମଣକୁ ଖାଇବା ପାଇଁ ଦିଏ। ପ୍ରତ୍ୟେକ ଦିନ ଯେତେବେଳେ ସେ 100 ବ୍ରାହ୍ମଣକୁ ଖାଇବା ପାଇଁ ଦିଏ, ଏମିତି ପ୍ରତ୍ୟେକ ଦିନ ତା'ର ଚାଲିଥାଏ ଯେ ପ୍ରତ୍ୟେକ ଦିନ 100 ବ୍ରାହ୍ମଣ ଆସନ୍ତି। ରାଜା ପ୍ରତ୍ୟେକ ଦିନ 100 ବ୍ରାହ୍ମଣକୁ ଖାଇବା ପାଇଁ କ'ଣ କରେ ନା ଦିଏ। ଦିନେ କ'ଣ ହେଇଛି ନା, ଭାଗ୍ୟବଶତଃ ବ୍ରାହ୍ମଣମାନେ ସବୁ ତଳେ ବସି ଖାଉଛନ୍ତି ଏବଂ ସେହି ସମୟରେ ଆକାଶ ମାର୍ଗରେ ଗୋଟେ ଛଞ୍ଚାଣ କ'ଣ କରିଛି ନା, ଗୋଟେ ମରିଯାଇଥିବା ବିଷଧର ସାପକୁ ନିଜ ଗୋଡ଼ରେ ଧରି ଆକାଶ ମାର୍ଗରେ ଉଡ଼ି ଉଡ଼ି ଯାଉଛି। ଯେତେବେଳେ ସେ ଉଡ଼ି ଉଡ଼ି ଯାଉଛି, ତଳେ ବ୍ରାହ୍ମଣମାନେ ସବୁ ଖାଉଛନ୍ତି। ଯେତେବେଳେ ସବୁ ବ୍ରାହ୍ମଣମାନେ ଖାଉଛନ୍ତି, ସେ ବ୍ରାହ୍ମଣ ଖାଉଥିବା ସମୟରେ ଜଣେ ଯେଉଁ ଛଞ୍ଚାଣ ଆକାଶରେ ଉଡ଼ି ଉଡ଼ି ନେଇଯାଉଥିବା ସାପର ମୁଖ ଦେଇ ଦୁଇ ଠୋପା ଗରଳ କ'ଣ କଲା ନା, ସେ ତଳେ ବସି ଖାଉଥିବା ଯେଉଁ ବ୍ରାହ୍ମଣ, ସେଇ ବ୍ରାହ୍ମଣ କ'ଣ କଲା ନା, ତାର ଭୋଜନରେ ପଡ଼ିଗଲା। ବ୍ରାହ୍ମଣ ଅତି ଆନନ୍ଦରେ ଖାଇଦେଲା, ଜାଣିପାରିଲା ନାହିଁ କିଛି। କିଛି ସମୟ ପରେ ବ୍ରାହ୍ମଣର ମୃତ୍ୟୁ ଘଟିଲା। ଛଞ୍ଚାଣ ତାର ସାପକୁ ନେଇ ନିଜ ବସାରେ ଯାଇ ପହଞ୍ଚିଲା। ନିଜ ବସାରେ ଯାଇ ତାକୁ ସେ ତାର ମହା ଆନନ୍ଦରେ ତାର ଭକ୍ଷଣ କଲା। କିନ୍ତୁ ବ୍ରାହ୍ମଣ ଯେହେତୁ ମରିଗଲା, ସମସ୍ତଙ୍କର ପ୍ରଶ୍ନବାଚୀ ଉଠିଲା ଯେ ବ୍ରାହ୍ମଣ କାହିଁକି ମଲା, କେମିତି ମଲା ବା ବ୍ରାହ୍ମଣ ଯେଉଁ ମଲା ତା ପାଇଁ ଦାୟୀ କିଏ? ଏଠି ପ୍ରଶ୍ନ ଆସେ ଯେ ବ୍ରାହ୍ମଣ ଯେଉଁ ମରୁଛି, ୟା ପାଇଁ ଦାୟୀ କିଏ? ଏଇ କଥା କେଉଁଠି ନା ଯାଇ ପଡ଼ିଲା, କେଉଁଠି ନା ଯମର ଭୁବନରେ ପଡ଼ିଲା। ଚିତ୍ରଗୁପ୍ତ ଯମରାଜାକୁ ପଚାରିଲା, "ଯମରାଜ, ଆପଣ କୁହନ୍ତୁ କି ଏଇ ଯେଉଁ ବ୍ରାହ୍ମଣ ଯେଉଁ ମରିଲା, ଏଇ ମରଣର ଯେଉଁ ପାପ ବା ତାକୁ ମାରିବାର ଯେଉଁ ପାପ କାହାକୁ ଲାଗିବ? ରାଜାକୁ ଲାଗିବ? ରାଜା ପ୍ରତ୍ୟେକ ଦିନ ଖାଇବା ପାଇଁ ଦିଏ, ରାଜାର ତ କିଛି ଭୁଲ ନାହିଁ। ରାଜାକୁ କାହିଁ ଲାଗିବ? ସେ ପ୍ରତ୍ୟେକ ଦିନ ଖାଇବା ପାଇଁ ଦିଏ, ସେ ଖାଇବା ପାଇଁ ଦେଉଥିଲା। ଛଞ୍ଚାଣର ଭୁଲ ଲାଗିବ? ଛଞ୍ଚାଣର କାହିଁକି ଭୁଲ ଲାଗିବ? ଯେହେତୁ ଆକାଶ ମାର୍ଗ ଦେଇ ସିଏ ସବୁବେଳେ ଯିବା ଆସିବା କରିବ, ସିଏ ହେଲା କ'ଣ ନା ପକ୍ଷୀ, ତାର ମାର୍ଗ ସେଇଟା, ତାର କିଛି ଭୁଲ ନାହିଁ। ସାପର ଭୁଲ ହେଇଗଲା କି? ସାପକୁ ଲାଗିବ କି ତାର ମରଣର ଦୋଷଟି? ସାପର କ'ଣ ଭୁଲ ଥିଲା? ସାପ ତ ମରିଯାଇଥିଲା, ତାହେଲେ ସାପକୁ କାହିଁ ଦୋଷ ଲାଗିବ?" ଏହା ଭାବି ଭାବି ଯମରାଜ ମଧ୍ୟ ବିଚଳିତ ହେଇଗଲେ। କହିଲେ, "ଅପେକ୍ଷା କର, ଅପେକ୍ଷା କର। ଏଇ ପାପ ବା ଏଇ ବ୍ରାହ୍ମଣ ହତ୍ୟାର ପାପ କାହାକୁ ଲାଗିବ, କିଛି ଦିନ ଯାଉ। ମୁଁ ବୁଝି ବିଚାରି ଚିତ୍ରଗୁପ୍ତ ତମକୁ କହିବି, ତମେ ତାର ପାଞ୍ଜିରେ ଲେଖିବ।" ତେଣୁକରି ଚିତ୍ରଗୁପ୍ତ ଚୁପ୍ ରହିଗଲେ। କିଛି ଦିନ ପରେ କ'ଣ ହେଲା ନା, ପୁଣି ସେ ରାଜ ଦରବାରକୁ ଆଉ 100 ବ୍ରାହ୍ମଣ ଆସିଲେ ଭୋଜନ କରିବା ପାଇଁ। ସେମାନେ ରାଜ ଦରବାରର ରାସ୍ତା ପାଇଲେନି। ତେଣୁକରି ରାଜ ଦରବାର ଯେତେବେଳେ ରାସ୍ତା ନ ପାଇଲେ, ପାଖରେ ଗୋଟେ କୂଅ ଥିଲା। ସେ କୂଅ ମଧ୍ୟରେ ପାଖରେ କିଛି ସ୍ତ୍ରୀ ଲୋକ କ'ଣ କରୁଥିଲେ ନା, ପାଣି ଉଠଉଥିଲେ। ଯେଉଁ ପାଣି ଉଠଉଥିଲେ, ସେହି ସମୟରେ କ'ଣ ହେଲା ନା, ଜଣେ ବ୍ରାହ୍ମଣ ଯାଇ ପଚାରିଲା, "ଆଜ୍ଞା, ଟିକେ ଶୁଣିବେ?" ନା, "କ'ଣ ହେଲା? ଆପଣ କାହିଁକି ଡାକୁଛନ୍ତି?" ନା, "ଆମେ ଶୁଣିବା ପାଇଁ ପାଇଲେ ପ୍ରତ୍ୟେକ ଦିନ ରାଜା ସମସ୍ତଙ୍କୁ 100 ବ୍ରାହ୍ମଣଙ୍କୁ ଭୋଜନ ଦିଅନ୍ତି। ତେଣୁକରି ଆପଣ କହିପାରିବେ ସେ ରାଜାର ଘରଟି କେଉଁଠି?" ସେତିକି ବେଳେ ସେ ସ୍ତ୍ରୀ ଲୋକ ଜଣକ କହିଲା, "ଆଜ୍ଞା, ବିଲକୁଲ ଯାଆନ୍ତୁନି। ଆଜ୍ଞା, ବିଲକୁଲ ଯାଆନ୍ତୁନି।" "କାହିଁକି ଆମେ ଯିବୁନି? କ'ଣ ହେଇଛି?" ବ୍ରାହ୍ମଣ ଜଣକ ପଚାରିଲେ। ସେ ସ୍ତ୍ରୀ ଲୋକ ଜଣକ କହିଲା, "ଆଜ୍ଞା, ସିଏ ରାଜା ନୁହଁ ନା, ସିଏ ବ୍ରାହ୍ମଣ ହତ୍ୟାକାରୀ ରାଜା। ସିଏ ଗୋଟିଏ ବ୍ରାହ୍ମଣକୁ ବିଷ ଦେଇ ମାରିଥିଲା। ତେଣୁକରି ଆପଣ ବିଲକୁଲ ଯାଆନ୍ତୁନି, ଆପଣଙ୍କର ନହେଲେ ମୃତ୍ୟୁ ହେଇଯିବ।" ତେଣୁକରି ଏଇ କଥା ଯେତେବେଳେ କିଛି ନ ଜାଣି ସେ ସ୍ତ୍ରୀ ଲୋକଟି କହିଲା, ସେତେବେଳେ ଯମରାଜ କହିଲେ, କ'ଣ କହିଲେ? "ଚିତ୍ରଗୁପ୍ତ, ଏଇ ସ୍ତ୍ରୀ ଲୋକ ପାଞ୍ଜିରେ ଲେଖ, ସେଇ ବ୍ରାହ୍ମଣ ହତ୍ୟାରେ ପାପ ଏଇ ସ୍ତ୍ରୀ ଲୋକ ଭୋଗ କରିବ।" କାହିଁକି ଲେଖିଲେ ନା, ଏଇଠୁ ଆମେ ଛୋଟ କଥାଟି ଜାଣିବା। ଦେଖନ୍ତୁ ଆଜ୍ଞା, ଆମେ କିଛି ଜିନିଷ ନ ଜାଣି, ଆମେ କିଛି ତଥ୍ୟକୁ ପୁଙ୍ଖାନୁପୁଙ୍ଖେ ଭଲ ଭାବରେ ନ ପରଖି ଆମେ କ'ଣ କରେ, ଆମର ମତକୁ ଉପସ୍ଥାପନା କରେ। କିଛି ଜିନିଷ ଯେଉଁଟା ଶୁଣାଯାଏ ସେ ସତ ହେଇନଥାଏ ଏବଂ କିଛି ଜିନିଷ ଯେଉଁଟା ଦେଖାଯାଏ ତା ମଧ୍ୟ ସତ ହେଇନଥାଏ। ତେଣୁକରି ଯେକୌଣସି କର୍ମ କରନ୍ତୁ ନା କାହିଁକି, ପୁଙ୍ଖାନୁପୁଙ୍ଖ ଭାବେ ସବୁକୁ ପରଖିବେ, ତାପରେ ନିଜର ମତକୁ ଉପସ୍ଥାପନା କରିବେ। ତତ୍ ସହିତ ପରର ମନ୍ଦ, ପରର ଚର୍ଚ୍ଚା, ଏସବୁ ପାଖରୁ ବିରତି ନେବେ, ଏ ପାଖରୁ ଏସବୁ ପାଖରୁ ଦୂରି ରହିବେ, ଦେଲେ ଆପଣଙ୍କ ଜୀବନ ଆନନ୍ଦ ଉଲ୍ଲାସରେ ହେବ। ସବୁକିଛି କର୍ମକୁ ଭଗବାନଙ୍କ ପାଖରେ ସମର୍ପଣ କରିଦିଅନ୍ତୁ। ଆମେ ଗୃହସ୍ଥ, ତେଣୁକରି ଆମେ ହେଲେ ସବୁଠୁ ଶ୍ରେଷ୍ଠ ଜନ୍ମ ମନୁଷ୍ୟ ଜନ୍ମ ପାଇଛେ। ତେଣୁକରି ଆମେ ଖାଇବା, ପିଇବା, ଘର ସଂସାର କରିବା, ଈଶ୍ୱରଙ୍କୁ ଡାକିବା, ନିଜ ବେପାର ବାଣିଜ୍ୟ ବି କରିବା। ସବୁକିଛି କରିସାରିଲା ପରେ, ଈଶ୍ୱର, ମୁଁ ଆପଣଙ୍କ ସନ୍ତାନ, ତ୍ରୁଟି ଥିଲେ ଆପଣ ସନ୍ତାନ ଭାବି କ୍ଷମା କରିଦିଅନ୍ତୁ। ଯଦି ମୁଁ ଠିକ୍ କରିଛି, ତାହେଲେ ଆଶୀର୍ବାଦ କରନ୍ତୁ, ଜୀବନ ଯାକ ମୁଁ ଏମିତି ଠିକ୍ କରେ ଏବଂ ସବୁକିଛି ଆପଣଙ୍କ ଚରଣ ଅର୍ପଣରେ, ଚରଣାରବିନ୍ଦରେ ଅର୍ପଣ କରିଦିଏ। ତେଣୁକରି ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆପଣଙ୍କୁ ଯଦି ଭଲ ଲାଗୁଛି, ଦୟାକରି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ମୋ ଚ୍ୟାନେଲକୁ କ'ଣ କରିବେ ନା ସେୟାର ମଧ୍ୟ କରିବେ। ଜୟ ଜଗନ୍ନାଥ।